ନମସ୍କାର। ଆଜି ମୁଁ ଆଳୁ ସୋୟାବିନ୍ ତରକାରୀ କରିବି। ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଭାତ ରୁଟି ସହିତ ଏହାକୁ ଖାଇପାରିବେ। ଏଠି ମୁଁ କିଛି ସିଝା ଆଳୁ ନେଇଛି, କପେ ସୋୟାବିନ୍କୁ ସିଝେଇକି ନେଇଛି। ଗ୍ୟାସରେ କଢ଼େଇଟି ବସେଇ ଦେଇଥିଲି। କଢ଼େଇଟି ଗରମ ହୋଇଗଲାଣି। ସେଥିରେ ମୁଁ ତେଲ 2 ଚାମଚ ନେଇଗଲି। ତେଲ ଗରମ ହେଲେ ଆମେ ସୋୟାବିନ୍କୁ ଭାଜିଦେବା। ସୋୟାବିନ୍ ଏଠି ଆମର ବ୍ରାଉନ୍ କଲର୍ ହେଇଯାଇଥିଲା। ଗୋଟେ ଥାଳିକୁ କାଢ଼ି ନେଲି। ସେଇ କଢ଼େଇରେ ମୁଁ ତେଲ 2 ଚାମଚ ନେଲି। ତେଲ ଗରମ ହେବା ମାତ୍ରେ ଆମେ ତେଜପତ୍ର, ଗୁଜୁରାତି, ପିଆଜ ପକାଇଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ ପିଆଜର କଲର୍ ଚେଞ୍ଜ ହେଇଗଲା। ଏବେ ଏଥିରେ ଅଦା ରସୁଣ ବଟା ପକାଇ ଭଲ ଭାବରେ ମିଶାଇ ନେବା। ଲୋ ଫ୍ଲେମ୍ରେ 1 ରୁ 2 ମିନିଟ୍ ଏହାକୁ ଭାଜିବା। ଦେଖନ୍ତୁ ମସଲା ଆମର ଭାଜି ହେଇସାରିଛି। ସେଥିରେ ଆମେ 1 ଚାମଚ ହଳଦୀ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଲୁଣ 1/2 ଚାମଚ ପକାଇଦେବା। ଏସବୁ ପକାଇ ଭଲ ଭାବରେ ଗୋଳେଇ ନେବା। 1/2 କପ୍ ପାଣି ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଆମେ 2 ମିନିଟ୍ କଷି ଚାଲିବା। ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ 1 ଟମାଟୋ କାଟିକି ରଖିଥିଲେ ପକାଇଦେବା। ଟମାଟୋ ସଫ୍ଟ ହେବା ପାଇଁ ଏଠି 1/2 କପ୍ ପାଣି ଦେଲି। 2 ମିନିଟ୍ ଆମେ ଟମାଟୋ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଏଠି ଆମର ଟମାଟୋ ସଫ୍ଟ ହେଇଗଲାଣି। ଏଥିରେ ଆମେ ସୋୟାବିନ୍ ଆଳୁକୁ ପକାଇଦେବା। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ସୋୟାବିନ୍ ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ଏଥିରେ ପାଣି ଦେବା। ପାଣି ମୁଁ 2 ଗ୍ଲାସ୍ ଦେଇଛି। ଆପଣ ଆପଣଙ୍କ ହିସାବରେ ଦେବେ। ଆମେ କଭର୍ କରି 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ କଭର୍ କାଢ଼ିକି ଏବେ ଦେଖିବା। ଦେଖନ୍ତୁ ତରକାରୀ ଆମର କେତେ ଭଲ ଭାବରେ ହେଇଗଲାଣି। ଏଥିରେ ଆମେ 1/2 ଚାମଚ ଗରମ ମସଲା ମିଶାଇ ନେବା। ଏବେ ମୁଁ ଗ୍ୟାସଟି ବନ୍ଦ କରିଦେଉଛି। ତରକାରୀ ଆମର ରେଡ଼ି।